ଜୟ ଜଗନ୍ନାଥ। ହ୍ୟାଲୋ ଆଇ ଲଭ୍ ୟୁ କଳା ପ୍ରେମୀ ପ୍ରିୟ ଦର୍ଶକ ବନ୍ଧୁଗଣ ଏବଂ ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଓଡ଼ିଶା ବଲାଙ୍ଗୀର କୁଆଁରୀପାଟଣା ରାଜ୍ୟର ଶ୍ରୀକୃଷ୍ଣ ଚନ୍ଦ୍ର ଭାନୁହାତି ପୂଜା। ଦେଖନ୍ତୁ ଆମର ରାମକୃଷ୍ଣ କୀର୍ତ୍ତନ ମଣ୍ଡପର ଆୟୋଜନ କରାଯାଇଛି ସରଗୋଲ ଧରୁଆପଡ଼ାଠାରେ। ରାମକୃଷ୍ଣ କୀର୍ତ୍ତନ୍ୟ ମଣ୍ଡଳୀର ଆୟୋଜନ 3 ଫୁଟ ଗାଢ଼ା କରବାର୍ ଲାଗି ଆୟୋଜନ କରାଯାଇଛି। ଏଇଟା ଇଜାପଡ଼ାର ମିସ୍ତ୍ରୀ ଜିତ ଲୁହରା ପରାବୁ ଆଜ୍ଞା ଡାଇଗ୍ରାମ ବତାଉଛନ୍। ଖାଲ ବି 3 ଫୁଟ କରବାର୍ ଲାଗି କହିଛନ୍। ତାର ସାଙ୍ଗେ ବନମାଲି ଧରିଆ ବି ଦେଖୁନ୍ ଅଛନ୍। ଖାଲ କରବାର୍ ଲାଗି ଡାଇଗ୍ରାମ ଜିତ ଲୁହରା ବତାଉଛନ୍। ତ ଡାଇଗ୍ରାମ ସବୁ ରେଡ଼ି ହେଇସାରିଛି। ଖମା ଗାଡ଼ବାର୍ ଲାଗି ଏଇଟା ସେଟିଂ କରାଯାଉଛି। ଛଡ଼ ମାନଙ୍କୁ ସେଟିଂ ବି ହେଇସାରିଛି। ତାପରେ କାଣା କାଣା ହେବା ଯେ ଆମେ ଫେରପାରେ ଦେଖମା। ଭଗବାନଙ୍କର ଗଣେଶ ଭଗବାନଙ୍କର ଆହ୍ୱାନ କରିକରି ଖମା କରାଯାଇଛି। ମାଘ ମାସେ ଆରମ୍ଭ କରାଯାଇଛି। ମାନେ ବହୁତ ବଢ଼ିଆ ଶୁଭ ହେବା ମତନ ଲାଗୁଛି। ଜଲ୍ଦି କରି କୀର୍ତ୍ତନ ହେଇଯାତା ବୋଲେ କୀର୍ତ୍ତନ ତ ଫେର କରତୁ ବଢ଼ିଆ ଲାଗତା ଦେଖବାର୍ ଲାଗି ଉତ୍ସାହିତ ଲାଗଲାନ। ଖମା ଏଇଟା ସେଟିଂରେ ବସା ଯାଉଛି କି ନେ ବସବା ଯେ ଯେନଟା ସେନେ ବସା ଯାଉଛି। ଆରୁ ଖମା ସେଟିଂ କରବାର୍ ଲାଗି 2 ନମ୍ବର ମିସ୍ତ୍ରୀ ଆସିକରି ବିଶିଚଣ୍ଡୀ ଏଇଟା ବିଶିଚଣ୍ଡୀଙ୍କର ଆଦେଶରେ ଖମାକେ ସେଟିଂ କରିକିରି ବସା ହେଉଛି। ଦେଖୁନ୍ ବିଶିଚଣ୍ଡୀର ଆଇଡ଼ିଆରେ ଖମା ବସା ହେଉଛି। ଡନିମାନେ କୀର୍ତ୍ତନ ପାର୍ଟିର କାମ କରୁଛନ୍। କେତେ ଭକ୍ତଗଣ ମାନେ ବନ୍ଧ୍ୟ କୀର୍ତ୍ତନ ମଣ୍ଡଳୀ ଜଲ୍ଦି ହେଇଯିବା ବୋଲି କାମ କରୁଛନ୍। ଜଲ୍ଦି କୀର୍ତ୍ତନ ହେଇଯିବା ବୋଲିକରି କୀର୍ତ୍ତନ ମଣ୍ଡଳୀ ଯଦି ଜଲ୍ଦି ହେଇଗଲେ ଭଗବାନଙ୍କର ପୂଜା କରନ୍ ବୋଲି ନନୀମାନେ ବହୁତ ଗହକି ହେଇକରି କାମ କରୁଛନ୍। ଦେଖୁଛନ୍ ମସଲା ମିଲଉଛନ୍ ଏଇଟା ଆରୁ ଖାଲେ ମସଲାକେ ଜାମ୍ କରୁଛନ୍ ଖମା ସେଟିଂ ହେବା ବୋଲିକରି। ଏହି ମଣ୍ଡପର ପ୍ରଥମ ପାହାଚ କମ୍ପ୍ଲିଟ୍ କରାଯାଉଛି। ଏଇଟା ଦେଖୁନ୍ ତାପରେ କେବେ ଦ୍ୱିତୀୟ ପାଦ ଆରମ୍ଭ କରମା ଯେ ତା ପୁଣି ଆର ଥରେ ଦେଖାମା ଗୋଟେ ଭିଡ଼ିଓରେ। ନନୀମାନେ ଲାଗିକରି କାମ କରୁଛନ୍ ଜଲ୍ଦି କରି ହେବା। ଏଇଟା ପେନ୍ ଡ୍ରାମରେ ଲଗାଯାଉଛି। ଦେଖୁନ୍ ଆରୁ ଖମା ସେଟିଂ କରିକିରି ବସା ଯାଉଛି। ପ୍ରଥମ ପାହାଚ ଏତେ ଧରିକି ଏଇଟା ଯାଉଛି ଆରମ୍ଭ ଏଇଟା ହେଇଛି। ଆରୁ ମାଘ ମାସେ ଆରମ୍ଭ ହେଇଛି। ବହୁତ ବଢ଼ିଆ ଶୁଭ ହେବା କୀର୍ତ୍ତନ ବି ହେଇପାରବା ବଢ଼ିଆ କରି ଜଲ୍ଦି କରି ମଣ୍ଡପ ବି ପୂରଣ ହେଇପାରବା ଜଣା ପଡ଼ୁଛି। ଆମର ସରଗୁଲ ଧଉଡ଼ିଆପଡ଼ାର ସମସ୍ତ ଭକ୍ତମାନେ ମିଶିକରି ରାମକୃଷ୍ଣ କୀର୍ତ୍ତନ ମଣ୍ଡପକେ କରୁଛନ୍ତି। ଡାଇଗ୍ରାମ ଏନ୍ତା ଥିଲା ପହିଲାରଟା ପୂଜା କରିକରି ମିଠା ମୁଠି ଚଢ଼େଇକରି ଭଗବାନଙ୍କର ଆଶୀର୍ବାଦ ନେଇକରି କୁକୁଡ଼ା ହେଇଥିଲା ଖାଲ। ଆରୁ କୀର୍ତ୍ତନ ପାର୍ଟି ଏନ୍ତା ନାଚି ଦେଉଛୁ ବୋଲିକରି ଗହକି ହଉଛନ୍ ମତନ ଲାଗୁଛି। ପହିଲା ପାହାଚ ପୂରଣ ହେଇସାରିଛି। 2 ନମ୍ବର ପାହାଚ ପୁରା ଦେଖମା। ନନୀମାନେ ନାଚବାର୍ ଲାଗି ବହୁତ ଆଶା କରୁଥିଲେ କିନ୍ତୁ ମଣ୍ଡପ ତ ଜଲ୍ଦି ହେଇନି ପାରବାର। ଯେତେବେଳେ ହେବା ସେତେବେଳେ ନନୀମାନେ ଖଟି ଯାଇଥିବେ ମତନ ଲାଗୁଛି। ରହିନି ବୋଲ ନମସ୍କାର। ଜଲ୍ଦି ହେତା ବୋଲେ ଘେର ନାଚତେ ନା ନନୀମାନେ। ଆଇ ମିସ୍ ୟୁ।